हेलो बंधुगण बंधुगण आज आम कथा शिक्षा और रोजगार विषय रोजगार रोजगार आजिकल दुनिया रे समस्ते एम बी ए एम सी ए बी सी ए बीडीएच खाली सब एजुकेशन एजुकेशन बट एजुकेशन रोजगार पर नु एजुकेशन टा शिक्षा टा केवल ज्ञान पर कौन सी पिला आर्ट्स पढ़े ଭାରତର ବା ପୃଥିବୀର ଇତିହାସ ବିଷୟରେ ଜାଣିବ, ଆମର ଜମି ବିଷୟରେ ଜିଓଗ୍ରାଫି ବିଷୟରେ ଜାଣିବ, ଅର୍ଥନୀତି ବିଷୟରେ ଜାଣିବ, ଏସବୁ ଯିଏ ସାଇନ୍ସ ନିଏ ବିଜ୍ଞାନ ବିଷୟରେ ଜାଣେ ଗଣିତ ବିଷୟରେ ଜାଣେ ଏସବୁ ଜ୍ଞାନ ଆମର ଜୀବନ ବଞ୍ଚିବା ପାଇଁ ବୋଲିକି ଏଇଟା ଗୋଟେ ରାସ୍ତା ଟଙ୍କା ରୋଜଗାର କରିବା ପାଇଁ ଟଙ୍କା ରୋଜଗାର କରିବା ପାଇଁ ବୋଲି ବହୁତ ରାସ୍ତା ଅଛି ସୋ ଯଦି ଶିକ୍ଷିତ ହିଁ ରୋଜଗାର କରିଥାନ୍ତା ତାହେଲେ ଏ ଦୁନିଆଟାରେ ଶିକ୍ଷକ ଏ ଦୁନିଆର ସବୁଠୁ ଧନୀ ହେଇଥାନ୍ତା କାରଣ ଶିକ୍ଷକ ପାଖରେ ହିଁ ଜ୍ଞାନ ଆମେ ଶିଖୁଛେ କାହା ପାଖରୁ ଶିକ୍ଷକ ପାଖରୁ ସୋ ଟଙ୍କା ରୋଜଗାର କରିବା ପାଇଁ ବୋଲି ଶିକ୍ଷାର ଆବଶ୍ୟକତା ନାହିଁ ଆପଣ ଯେଉଁ ରାସ୍ତାରେ ବି ଟଙ୍କା ରୋଜଗାର କରିପାରିବେ କିନ୍ତୁ ଶିକ୍ଷା ଆମକୁ ଏଥିପାଇଁ ଦରକାର ଆମ ଜ୍ଞାନ ପାଇଁ ଆମ ଦେଶ ବିଷୟରେ ଜାଣିବା ଆମେ ନିଜ ବିଷୟରେ ଜାଣିବା ବାୟୋଲୋଜିକାଲ ମାନେ ଯୋଉଟା କି ଏସବୁ ଆମର କ'ଣ ବାୟୋଲୋଜିକାଲ ନିଡ଼ସ ଆମର ବଡି କ'ଣ କ'ଣ ମାଗୁଛି ଏସବୁ ଜିନିଷ ଆମେ ଦୁନିଆରେ ଚାଲିବା କେମିତି କେଉଁ ସଂସ୍କାରରେ ଚାଲିବା କେଉଁ ରିଲିଜନକୁ ଆମେ ରେସ୍ପେକ୍ଟ ଦେବା ଏସବୁ ଜିନିଷ ଏଥିରେ ଏଜୁକେସନରେ ମିଳେ ଦ୍ୱିତୀୟ କଥା ଆମର ଏ ଦୁନିଆରେ ଯେତେ ବଡ଼ ବଡ଼ ଧନୀ ଅଛନ୍ତି ସେମାନେ ବହୁତ ବଡ଼ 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 ମାନେ ଇନଷ୍ଟିଚ୍ୟୁସନରେ ଏଜୁକେସନ ନେଇନାହାନ୍ତି ଏଲନ୍ ମସ୍କ ବହୁତ ବଡ଼ ଶିକ୍ଷିତ ନୁହଁ ବେଶୀ ପାଠ ପଢ଼େ ଠିକ ଗୁଗୁଲ ଠିକ ଗୁଗୁଲର ମାଲିକ ସିଏ ଏତେ ବଡ଼ ଶିକ୍ଷିତ ନୁହଁ ଠିକ ଅମ୍ବାନୀ ଏତେ ବଡ଼ ଶିକ୍ଷିତ ନୁହଁ ଏ ବଡ଼ ମେଧାବୀ ଛାତ୍ର ନୁହଁ ଅଦାନୀ ଏତେ ବଡ଼ ମେଧାବୀ ଛାତ୍ର ନୁହଁ ସୋ ଟଙ୍କା ରୋଜଗାର କରିବା ପାଇଁ ବୋଲିକି ପାଠର ଏତେ ଆବଶ୍ୟକତା ନାହିଁ ଶିକ୍ଷା କିନ୍ତୁ ଦରକାର ଜୀବନ ବଞ୍ଚିବା ପାଇଁ ଏଇଟା ଗୋଟେ ଶୈଳୀ ହୋଇଥାଏ କାରଣ ଶିକ୍ଷା ଥିଲେ ଇଜ୍ଜତ ଥାଏ କଥାବାର୍ତ୍ତା କେମିତି କୁହାଯାଏ ଆମେ ଯେଉଁ ଜାଗାରେ ଅଛେ ସେଠର ଜିଓଗ୍ରାଫି କ'ଣ ଆମେ ଇତିହାସ କ'ଣ ଏସବୁ ଜାଣିବା ନିହାତି ଦରକାର ଆଉ ଜୀବନ ପାଇଁ ବୋଲିକି ବିଜ୍ଞାନ ଆମ ବିଷୟରେ ଆମ ଦେହ ବିଷୟରେ ଆମ ଶରୀର ବିଷୟରେ ନିଡ଼ସ ବିଷୟରେ ଆମେ ଜାଣିପାରିବା ପ୍ଲସ୍ ଗଣିତ ଗଣିତ ନିହାତି ଦରକାର ଜୀବନରେ ତ ମିଶାଣ ପ୍ରେରଣ ହରଣ ଏସବୁରେ ଚାଲେ ସେଥିପାଇଁ ବୋଲିକି ଏଜୁକେସନ୍ ଦରକାର ଆଉ ନିଜ ଛୁଆକୁ ଯଦି ପଇସା ଅର୍ଜିବାର ମେସିନ୍ କରିଯାଉଛନ୍ତି ଏଜୁକେସନ୍ ତା ପାଇଁ ଦରକାର ବୋଲି କହୁନ ତମେ ଗଭର୍ଣ୍ଣମେଣ୍ଟରେ ପଢ଼ ପ୍ରାଇଭେଟରେ ପଢ଼ ଯଦି ତାର ମ୍ୟାଚୁରିଟି ପାୱାର ଅଛି ଟଙ୍କା ୟୁ ଆସିବ ବିକଜ୍ ଅଫ୍ ଦିସ୍ ଇଜ୍ ଇଣ୍ଟରନେଟ୍ ଟାଇମ୍ ସୋ ପଇସା ଅର୍ଜିବା ପାଇଁ ବୋଲି ଏଜୁକେସନ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଯାହା ବି କରିପାରିବ ବର୍ତ୍ତମାନର ବାପା ମା କ'ଣ ମୋ ପିଲାକୁ ଆଇସି ପଢ଼େଇବି ସିବିଏସ୍ଇ ପଢ଼େଇବି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବିନି ଏଇସବୁ ସିଚୁଏସନ୍ ପାଇଁ ବୋଲିକି ଆମର ଏଜୁକେସନ୍ ସିଷ୍ଟମ୍ ପୁରା ଡ୍ୟାନ୍ସ କରୁଛି କାରଣ ଶିକ୍ଷିତ ଲୋକ ପଇସାବାଲା ଲୋକ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ନିଜ ଛୁଆକୁ ପଢ଼େଇବେ ସେମାନେ କୁଶ୍ଚିନ୍ କରିପାରିବେ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯିଏ ହେଡ଼୍ ଅଫ୍ ସ୍କୁଲର ହେଡ଼୍ ଅଫ୍ ମାଷ୍ଟରକୁ ଶିକ୍ଷକମାନଙ୍କୁ କୋଶ୍ଚିନ୍ କରେ ଆଜ୍ଞା କ'ଣ ପାଇଁ ଆପଣ ବୁଲୁଛନ୍ତି ଏ ସମୟରେ ହ୍ୱାଟ୍ ଇଜ୍ ଟାଇମ୍ ନାଓ ପିଲାକୁ ପାଠ ପଢ଼େଇବ କିଏ ନା ସେଇଟା ବୁଝିବେନି ମୂର୍ଖ ଲୋକ ଇଏକୁ ପଠେଇଦେବେ କେଉଁଠିକି ସରସ୍ୱତୀ ଶିଶୁ ମନ୍ଦିରକୁ ଇଂଲିଶ ମିଡ଼ିୟମକୁ ସରସ୍ୱତୀ ଶିଶୁ ମନ୍ଦିରରେ ଠିକ୍ ଅଛି ନ ସେଠି ସଂସ୍କାର ଶିଖିବେ କିଛି ପିଲା କିନ୍ତୁ କନଭେଣ୍ଟ ଖ୍ରୀଷ୍ଟିଆନ ସ୍କୁଲ ସିବିଏସ୍ଇ ଆଇସି ଏ କ'ଣ ଖାଲି ପଇସା ଖାଲି ଚାକିରି କ'ଣଟା ଚାକିରି କରିବ ଚାକିରି ମୁଁ ବର୍ତ୍ତମାନ 8 କଣ୍ଟ୍ରିରେ ଅଛି ମାନେ ଇଣ୍ଡିଆ ଛାଡ଼ିକି ମୁଁ 7 ଦେଶ ବୁଲିଲି ସବୁଠୁ କରପ୍ଟେଡ୍ ଦେଶ ହେଉଛି ଆମ ଦେଶ ଆମ ଦେଶରେ ଚାକିରି ପାଇଁ ବୋଲିକି ପ୍ରାଣ ଖାଉଛନ୍ତି କିନ୍ତୁ ଉଜବେକିସ୍ତାନ ମୁଁ ଗଲି ଗୋଟେ ଗରିବ ଦେଶ ସେଇଠି ମୁଁ ଦେଖିଲି ସେମାନେ ଚାକିରିକି
ଖୋ କରୁଛନ୍ତି, ଓନ୍ଲି ବିଜନେସ୍, ପାନ ଦୋକାନ ଗୋଟେ କରି ବଞ୍ଚାଉଛନ୍ତି, ଚାକିରି ଇଚ୍ଛା ନାହିଁ। ଆଉ ମୁଁ ଏମିତି ଦେଖିଲି ଭାରତରେ ନୌକର ଚାକର ହେବା ପାଇଁ ବୋଲି ବହୁତ ଇଚ୍ଛୁକ, ବହୁତ ଇଚ୍ଛୁକ। ମୁଁ ନୌକର ହେବି, ମୁଁ ଚାକର ହେବି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରିଆ ହେବି, ଏଇସବୁ କ'ଣ ପାଇଁ? ଭାରତରେ ଚାକିରି କରିବାକୁ ଗଲେ କାମ ନ କରି ପଇସା ମିଳିବ, କିନ୍ତୁ ସେଇଠି ଲାଭ ଦିଅ ଫାଇଦା ନିଅ, ତମେ ଲାଭ ଦିଅ ଫାଇଦା ନିଅ। ସେଠୁ ଏଜୁକେସନ୍ ସିଷ୍ଟମ୍ କେମିତି? ଫ୍ରି ନୁହଁ, ଗଭର୍ଣ୍ଣମେଣ୍ଟ ପବ୍ଲିକକୁ ଦେବ, ତମ ଛୁଆ ପାଠ ପଢ଼ୁଛି, ତମ ଛୁଆକୁ ଏତିକି ପଇସା ଦିଆହେଉଛି, ତମେ ସ୍କୁଲରେ ଫି ଭରିବାକୁ ପଡ଼ିବ ଡିପାର୍ଟମେଣ୍ଟରେ, କାରଣ ସେ ଛୁଆ ପାଇଁ ବୋଲି ପଇସା ଆସୁଛି, ସେ ଛୁଆ ଯାଇ ଫି ବାନ୍ଧିବ, ସେ ଫି ହିସାବରେ ଯାହା ଲାଭ, ସ୍କୁଲ ମେଣ୍ଟେନମେଣ୍ଟ, ବିଲ୍ଡିଂ ମେଣ୍ଟେନମେଣ୍ଟ, ଏସବୁ ଯେତେ ସବୁ ଅଛି, ତାଦ୍ୱାରା ସ୍କୁଲକୁ ଟିଚରକୁ କେତେ ଦରମା ଯିବ ଡିସାଇଡ୍ କରିବ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ। କିନ୍ତୁ ଆମ ମାଷ୍ଟର କ'ଣ, ଆମର ସ୍କୁଲ, ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ, ଆରେ ଲୋକମାନଙ୍କ ତ ଟ୍ୟାକ୍ସ ଆସୁଛି, ଟ୍ୟାକ୍ସରେ ଏତିକି କାଲକୁଲେସନ୍, ଡିପାର୍ଟମେଣ୍ଟ ମାନେ ବଜେଟ୍ ଏତିକି ଦେଇଦେବ, ଏଜୁକେସନ୍ ଡିପାର୍ଟମେଣ୍ଟ ଏତିକି ନେଇଯାଅ, ମନ୍ତ୍ରୀ ସ୍କୁଲ ଏତିକି, 5G ଏସବୁ ଏସବୁ ଚିକ୍ଚାକ୍ ଚିକ୍ଚାକ୍ କରିଦେଉଛନ୍ତି, ପାଠ ନେଲେ ବିକଜ ଅଫ୍ ସେଥିରେ ଯିଏ ହାଇ ଏଜୁକେଟେଡ୍, ମୋର ମୁଁ ମନେକର ଗ୍ରାଜୁଏଟ୍ ୟା ଡିପ୍ଲୋମା ୟା ବିଟେକ୍, ମୋ ଛୁଆକୁ ମୁଁ କେଉଁଠି ପଢ଼େଇବି? ପ୍ରାଇଭେଟ୍ ସ୍କୁଲରେ, ଆଇସି, CBSE, ବିକଜ ମୋ ପୁଅକୁ ଚାକିରି କରିବାର ଅଛି ନା, ଇଂଲିଶ ମିଡ଼ିୟମ ପ୍ରଥମ ଅଛି। ଆରେ ଇଂଲିଶ ଗୋଟେ ଭାଷା ବୁଝୁନାହାନ୍ତି କି ପାଇଁ? ଆମର ଇଣ୍ଡିଆନ୍ ଏଇ ଗୋଟେ ଜିନିଷ ବୁଝୁନାହାନ୍ତି, ଇଂଲିଶ ଗୋଟେ ଭାଷା ଜ୍ଞାନ ନୁହଁ, ଆମର ଯେମିତିକି ଓଡ଼ିଆ ହିନ୍ଦୀ ଏଇଟା ଗୋଟେ ଭାଷା, ଆମେ ଯେମିତି ଏତେ ନଉନେ ଇମ୍ପୋର୍ଟାନ୍ସ, ସେମିତି ଇଂଲିଶ ପିପୁଲ ବି ସେତେ ଇମ୍ପୋର୍ଟାଣ୍ଟ ନୁହଁନ୍ତି। ଇଂଲିଶ କ'ଣ, ମୁଁ ବିଦେଶରେ କାମ କରୁଛି, ମୁଁ ଜାଣିଛି ଇଂଲିଶ ଏତେ ନିଡ୍ ନୁହଁ, ସେମାନଙ୍କୁ ଯେମିତି ବି ଇଂଲିଶ କହିଦେବ ବୁଝିବ। ଆମର ଇଣ୍ଡିଆନ୍ ସହିତ ଯେଉଁ ଇଂଲିଶରେ କଥା ହେବେ ସେମାନେ ଟେନ୍ସ, ଭର୍ବ, ନାଉନ୍ ଏସବୁ ଦେଖିବେ, କିନ୍ତୁ ଇଂଲିଶ ନାହିଁ, ଏ ହାଫ୍ ଇଂଲିଶ ବାସ୍ ବୁଝିବା ଦରକାର। ଭାଷା ଗୋଟେ କ'ଣ, ବୁଝିବା ପାଇଁ କମ୍ୟୁନିକେସନ୍, ଭାଷା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବୁଝିବା ଦରକାର। ଏଇଟା ୱାଚ୍ଟା, ଘଣ୍ଟାକୁ ୱାଚ୍କୁ ବୁଝିବା ଦରକାର, ଟାଇମ୍ କେତେଟା ହେଲା, 12 o'clock, 12 o'clock, ସୁ ହ୍ୱାଟ୍, ବୁଝିବା ଦରକାର। ମଣିଷର ମେଣ୍ଟାଲିଟି, ଆମର ଇଂଲିଶ, ଆମର ଇଣ୍ଡିଆର ଯେକୌଣସି ଡିପାର୍ଟମେଣ୍ଟ ଯେଉଁ, ତମେ ଯଦି ଇଂଲିଶରେ କହିବ ତମକୁ ଟିକେ ଅଧିକ ଭାଲ୍ୟୁ ଦେବେ, ତମେ ଯଦି ଓଡ଼ିଆରେ କହିବ ଆଜ୍ଞା ଏଇଟା ଗାଉଁ ଲିଗଟା, ଏଇ ମେଣ୍ଟାଲିଟି ଲୋକଙ୍କର। ସୋ ଶିକ୍ଷାକୁ ରୋଜଗାର ସହିତ କମ୍ପେୟାର କରିବା ଲୋକ ବହୁତ ବଡ଼ ମୂର୍ଖ ହେଲା। ମୁଁ ମୋର କମ୍ପେୟାର ମୋ ସାନ ଭାଇ ସହିତ କହୁଛି, ସେଇଟା କଥା। ମୁଁ ଗୋଟେ ଉଚ୍ଚ ଶିକ୍ଷିତ, ମୋ ସାନ ଭାଇ ଶିକ୍ଷା କ୍ଷେତ୍ରରେ ମୋଠୁ ବହୁତ କମ୍, କିନ୍ତୁ ସେ ଗାଁରେ ରହିକି ନିଜକୁ ଗୋଟେ ପ୍ରକାର ସ୍କିଲ୍ କରିକି ଯେଉଁ ପ୍ରକାର ରୋଜଗାର କରିଛି, ମୁଁ ଚାହିଁଲେ ବି ତାର 10 ଭାଗରୁ ମୁଁ କ'ଣ, ବହୁତ ଲୋକ ଚାହିଁଲେ ବି ଗାଁରେ ସେଇ ଇନକମ୍ କରିପାରିବେନି, ସେଇ ଜିନିଷ ମାନେ ନିଜକୁ ସ୍କିଲ୍ଡ ବନାଅ, ରୋଜଗାର କର, ସେ ଯେଉଁ ପ୍ରକାର ସ୍କିଲ୍ଡ ହଉ, କିନ୍ତୁ ଶିକ୍ଷାକୁ ରୋଜଗାରକୁ କମ୍ପେୟାର କରିବା ଲୋକ ତାଠୁ ବଡ଼ ମୂର୍ଖ ଏ ଦୁନିଆରେ କୁହେ ନାହିଁ। ଥ୍ୟାଙ୍କ ୟୁ ବୁଝିବା ଲୋକ।